ଚାନ୍ଦାଳ ପଞ୍ଚାୟତର କେଉଟ ପାଟଣା ଗ୍ରାମର 60 ବର୍ଷୀୟ ପ୍ରଭାକର ବେହେରା ଜଣେ ଦିନ ମଜୁରିଆ। ପରର କାମ କରି ଆଣୁଥିବା ମଜୁରୀ ଟଙ୍କାରେ 70 ବର୍ଷିଆ ଭଉଣୀ ଗେଲି ବେହେରା ଓ 65 ବର୍ଷୀୟ ବଡ଼ ଭାଇ ପ୍ରଫୁଲ୍ଲ ବେହେରାଙ୍କୁ ଖାଇବାକୁ ଦେଇ ପୋଷିଛନ୍ତି। ଏହି ଦୁଇଜଣ ଯାକ ମାନସିକ ବିକାରଗ୍ରସ୍ତ ଅଟନ୍ତି। ଭଲରେ କଥା କହିପାରନ୍ତି ନାହିଁ କି ବୁଝିବି ପାରନ୍ତି ନାହିଁ। ପ୍ରଭାକରଙ୍କ ବାପା ବଞ୍ଚିଥିବା ବେଳେ ସେହି ଦୁଇ ଭାଇ ଭଉଣୀଙ୍କୁ ଦିଓଳି ଖାଇବାକୁ ଦେଇ ବଡ଼ କରିଥିଲେ। ମାତ୍ର ବାପା ମାଆଙ୍କର ଦେହାନ୍ତ ପରେ ଏ ଦୁଇ ଭାଇ ଭଉଣୀ ସାନ ଭାଇ ପ୍ରଭାକର ଉପରେ ହୋଇଗଲେ ବୋଝ। ସାନ ଭାଇ ପ୍ରଭାକର ମଜୁରୀ ଲାଗି ନିଜର ପରିବାର ଚଳାଇବା ସହିତ ଏ ବଡ଼ ଦୁଇ ଭାଇ ଭଉଣୀଙ୍କୁ ପାଳି ପୋଷି ବଡ଼ କରି ରଖିଛି। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ମାଧ୍ୟମରେ ମାତ୍ର ମାସକୁ 5 କେଜି ଲେଖାଏଁ ଚାଉଳ ମିଳୁଛି, ଯାହା ସେମାନଙ୍କୁ ନିଅଣ୍ଟ ପଡ଼ୁଛି। ଏହା ସହ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ମିଳିନି ପକ୍କା ଘର। ଏନେଇ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମିଳିଛି କେବଳ ପ୍ରତିଶ୍ରୁତି, କିନ୍ତୁ କେହି ଏମାନଙ୍କ ସହାୟ ହେଉନଥିବା ଅଭିଯୋଗ ହୋଇଛି। ଆଜ୍ଞା, ସେ ଆମେ ତ ଦେଖୁଛୁ ଗାଁରେ ସେ ତା ଭାଇ ଭଉଣୀ ମାଗିକି ଖାଉଛନ୍ତି, ପ୍ଲସ୍ ତାଙ୍କ ଭାଇ ସାନ ଭାଇ ଯାହା ପରିଶ୍ରମ କରି ରୋଜଗାର ଫୋଜଗାର କରୁଛି ତାଙ୍କୁ ଉଭୟଙ୍କୁ ଖାଇବାକୁ ଦେଉଛି। ଯଦି ସେମାନେ ନ ପାଉଛନ୍ତି ବାଧ୍ୟରେ କ'ଣ କରିବେ, ମାଗି ଦେଉଛି ଗାଁରେ କରି ମାଗିକି ଖାଉଛନ୍ତି। ସେମାନେ ଆସିକି 60 ବର୍ଷ ହେଲାଣି, ଜଣକୁ 70 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନେ ସରକାରୀ ସାହାଯ୍ୟ ବିଶେଷ କିଛି ପାଇନାହାନ୍ତି, କେବଳ ଭତ୍ତା ବ୍ୟତୀତ ଅନ୍ୟ କିଛି ପାଇନାହାନ୍ତି। ତାଙ୍କର ଗୋଟେ ଛୋଟ ଭାଇ ଅଛି, ସିଏ ଆଜିକି 40 ବର୍ଷ ହେଲା ତାଙ୍କୁ ମୁଣ୍ଡ ଲାଗିକି ପଶୁଛି। ଏଇଟା ଆମର ହେଉଛି ସିଲୁକାଷ୍ଟ ଗାଁ, ହରିଜନ ଗାଁ, କିନ୍ତୁ ଏମାନେ ଇନ୍ଦିରାବାସରୁ ବଞ୍ଚିତ ରହୁଛନ୍ତି। ସରକାର ବିଭିନ୍ନ ପ୍ରୋତ୍ସାହନ ରହିଲେ ମଧ୍ୟ ଏମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ତ ଗୋଟେ ପାଗଳ ଗୋଟେ ବାଇଆଣ୍ଟେ, ତାକୁ ଗଲେ 60 ବର୍ଷ, ତାକୁ 70 ବର୍ଷ, ଆଉ ସରକାର ଜିନିଷରେ କିଛି ବି ମିଳିପାରୁନି। ଆଉ ଟିକେ ମିଳନ୍ତା ଟିକେ ଭଲ ହୁଅନ୍ତା। ଆଉ ସରପଞ୍ଚ ପାଖକୁ ଯାଇଥିଲେ ବି, MLA ଯାଇଥିଲେ, MLA ବାରମ୍ବାର ବି MLA ହଁ ହଁ କରୁଛି, BDO ପାଖକୁ ଯାଇଥିଲେ କେଉଁ କୌଣସି କିଛି କଥା ବି ନ। ବର୍ଷାଦିନେ ଭଙ୍ଗା ଚାଳରେ ଜରିପାଲ ପକାଇବା ସହିତ ଭଙ୍ଗା କାନ୍ଥରେ ପୁରୁଣା ଛିଣ୍ଡା କମଳ ଗୁଡ଼େଇ ଚୁଲି କଡ଼ରେ ଶୋଉଛନ୍ତି ଏ ଦୁଇ ଭାଇ ପ୍ରଫୁଲ୍ଲ ଓ ବଡ଼ ଭଉଣୀ କେଲି। ତେବେ ପକ୍କା ଘର ଖଣ୍ଡିଏ ପାଇଁ ପ୍ରଭାକର ସ୍ଥାନୀୟ ସରପଞ୍ଚ, ବିଧାୟକ, ବାଙ୍କି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେଲେ। ତେବେ ପକ୍କା ଘର ଖଣ୍ଡିଏ ପାଇଁ ପ୍ରଭାକର ସ୍ଥାନୀୟ ସରପଞ୍ଚ, ବିଧାୟକ, ବାଙ୍କି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି। ଏ ଦୁଇ ଭାଇ ଭଉଣୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇବା ସମ୍ପର୍କରେ ଆମେ ବାଙ୍କି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଚଳିତ ବର୍ଷ ଯେଉଁସବୁ ଆବାସ ଯୋଜନାରେ ଘର ଆସିବ, ଜରୁରୀକାଳୀନ ସ୍ଥିତିରେ ନିଶ୍ଚିତ ପ୍ରଥମେ ଏହି ଦୁଇ ଭାଇ ଭଉଣୀଙ୍କୁ ମାଗଣାରେ ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ହିତାଧିକାରୀ ଅଛନ୍ତି, ଆପଣ ଯେଉଁ ନାଁ ଗୁଡ଼ିକ କହିଲେ, ଆମର ତ ଲିଷ୍ଟ ହେଇକି ରହିଛି, ମୁଁ ତାକୁ ସୋମବାର ଦିନ ଅଫିସ BDO ଆସିଲି ତାକୁ ତଦନ୍ତ କରି ଦେଖିବି। ଯଦି ଯୋଗ୍ୟ ଥିବେ ଏବଂ ଆବଣ୍ଟନ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଆସିଲା ମାତ୍ରେ ତାଙ୍କୁ ପ୍ରଥମେ ଦିଆଯିବ। ତେବେ କେବେ ଏହି ଅସହାୟ ମାନସିକ ବିକାରଗ୍ରସ୍ତ ଭାଇ ଭଉଣୀଙ୍କୁ ସରକାର ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସରକାର ଗରିବ ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବାର ଡିଣ୍ଡିଂ ପିଟୁଥିଲା ବେଳେ, କିନ୍ତୁ ତାର ବାସ୍ତବ ଚିତ୍ର ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ ତେବେ ସମ୍ପୂର୍ଣ୍ଣ ଓଲଟା। ଏବେ ବି ସୁଦ୍ଧା ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି, କେବଳ ଭତ୍ତା ଆଉ 5 କିଲୋ ଚାଉଳକୁ ସାରିଦେଇ ସରକାର ବସି ପଡ଼ିଛନ୍ତି। ମୁଣ୍ଡ ଗେଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଏବଂ ତାଙ୍କ ପରିବାର ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କି କେଉଟପାଟଣା ଗ୍ରାମରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।